ମୋଦି ସରକାରଙ୍କ ଦୀପାବଳି ଉପହାର। 75,000 ଯୁବପିଢ଼ିଙ୍କୁ ମିଳିବ ଚାକିରି। ଏଥର ଦୀପାବଳି ହେବ ସ୍ୱତନ୍ତ୍ର। ବେରୋଜଗାର ଯୁବପିଢ଼ିଙ୍କୁ ମିଳିବ ନିଯୁକ୍ତି ପତ୍ର। ବେରୋଜଗାର ଯୁବପିଢ଼ିଙ୍କୁ ମୋଦି ସରକାରଙ୍କ ଦୀପାବଳି ଉପହାର। କରୋନା ମହାମାରୀ ପରଠାରୁ ଦେଶରେ ବେରୋଜଗାରୀଙ୍କ ସଂଖ୍ୟା ବଢ଼ିଯାଇଥିବା ବେଳେ ଏଥର ଆଲୋକର ପର୍ବ ଦୀପାବଳି ପୂର୍ବରୁ ମିଳିବ ଚାକିରି। ଦୀପାବଳି ଅବସରରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଦେଶର 75,000 ଯୁବକଙ୍କୁ ଚାକିରିର ଉପହାର ଦେବେ। ଅକ୍ଟୋବର 22ରେ ଭିଡ଼ିଓ କନଫରେନ୍ସ ଜରିଆରେ ଯୁବପିଢ଼ିଙ୍କ ସହ ଆଲୋଚନା କରିବା ସହ ନିଯୁକ୍ତି ପତ୍ର ପ୍ରଦାନ କରିବେ ପ୍ରଧାନମନ୍ତ୍ରୀ। ପ୍ରତିରକ୍ଷା ମନ୍ତ୍ରାଳୟ, ରେଳ ମନ୍ତ୍ରାଳୟ, ଡାକ ବିଭାଗ, ଗୃହ ମନ୍ତ୍ରାଳୟ, ଶ୍ରମ ଏବଂ ନିଯୁକ୍ତି ମନ୍ତ୍ରାଳୟ, ବ୍ୟାଙ୍କିଂ, କେନ୍ଦ୍ରୀୟ ଶିଳ୍ପ ସୁରକ୍ଷା ବଳ, ସିବିଆଇ, କଷ୍ଟମ୍ସ ଆଦି ବିଭାଗ ପାଇଁ ଏହି ନିଯୁକ୍ତି ଦିଆଯିବ। ଏହି କାର୍ଯ୍ୟକ୍ରମରେ ଦେଶର ବିଭିନ୍ନ ସହରରୁ କେନ୍ଦ୍ର ମନ୍ତ୍ରୀମାନେ ଯୋଡ଼ି ହେବେ। ଏହା ସହିତ ସାଂସଦମାନେ ସେମାନଙ୍କ ସଂସଦୀୟ କ୍ଷେତ୍ରରୁ ଏହି କାର୍ଯ୍ୟକ୍ରମରେ ଯୋଗ ଦେବେ। କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ସ୍ୱାସ୍ଥ୍ୟମନ୍ତ୍ରୀ ମନସୁଖ ମାଣ୍ଡଭିଆ, ସୂଚନା ଓ ପ୍ରସାରଣ ମନ୍ତ୍ରୀ ଅନୁରାଗ ଠାକୁର, ବାଣିଜ୍ୟ ମନ୍ତ୍ରୀ ପୀୟୁଷ ଗୋଏଲ ମହାରାଷ୍ଟ୍ରରୁ ଯୋଡ଼ି ହେବେ। ସେହିପରି ରାଜସ୍ଥାନରୁ ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ, ତାମିଲନାଡୁରୁ ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ଏହି କାର୍ଯ୍ୟକ୍ରମରେ ଯୋଡ଼ି ହେବେ। ଅନ୍ୟପଟେ ଉତ୍ତରପ୍ରଦେଶର ମନ୍ତ୍ରୀ ମହେନ୍ଦ୍ର ପାଣ୍ଡେ, ଝାଡ଼ଖଣ୍ଡର ଆଦିବାସୀ ବ୍ୟାପାର ମନ୍ତ୍ରୀ ଅର୍ଜୁନ ମୁଣ୍ଡା ଏବଂ ବିହାରର ମନ୍ତ୍ରୀ ଗିରିଜା ଶଙ୍କର ସିଂ ମଧ୍ୟ ଏହି କାର୍ଯ୍ୟକ୍ରମରେ ସାମିଲ ହେବେ। ଏହା ବ୍ୟତୀତ ଅକ୍ଟୋବର 22ରେ ଧନତେରସ ଅବସରରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ପ୍ରାୟ 4.50 ଲକ୍ଷ ହିତାଧିକାରୀଙ୍କ ଗୃହ ପ୍ରବେଶରେ ଭର୍ଚୁଆଲ ଅଂଶଗ୍ରହଣ କରିବେ। ମଧ୍ୟପ୍ରଦେଶର ମୁଖ୍ୟମନ୍ତ୍ରୀ ଶିବରାଜ ସିଂ ଚୌହାନ ଏ ସମ୍ପର୍କରେ ସୂଚନା ଦେଇଛନ୍ତି।